ଅନ୍ଧଶାଳା ଆମର ଖଣ୍ଡିଆ ବି କରିଦେଲୁ, ବାପା ଗାଡି ବି ନେଇଗଲେ। ମୋ ବାପାର ଗାଡି ଅଛି ନା। ଆରେ ଆକ୍ଚୁଆଲି କଣ ହେଇଛି କହିଲୁ, ମତେ ଲାଗୁଛି ଗୋଟେ କୁକୁର ପଶିଗଲା, ନହେଲେ ମୋ ଗାଡି କେବେ ପାହାଡ ଉପରେ ଚଢିବା କଥା ନଥିଲା। ଭାଇ ମତେ ଟିକେ ଫୁଟବଲ ଖେଳିବାକୁ ଦବ କି? ଶଳା କେବେ ସୁଧୁରିବନି। ଆରେ ବଲ ୟାଡେ ଅଛି। ଶଳା ଅନ୍ଧ ତତେ ଦେଖା ଯାଉନି, ତୁ ଖେଳିବୁ କଣ? ମୋର କଣ ଖୁସି ନାହିଁ ନା କଣ? ଅନ୍ଧ ଗାଡିରେ ବ ବସିଛି ବା, ଚାଲେ। 10 ଟଙ୍କିଆ କେକ୍ ଦିଟା ଦବ। ଆଉ ପେମେଣ୍ଟ ଟା ମୁଁ କରିଦଉଛି। ମଜା ତମ ସ୍କାନର ଟା କେହି ଦଉନି ଯେ। ଯେ ଏଇଠି ଥାମ ଆଉଛି। ବୁଆକୁ ଦେଖୁଛୁ ମୁଁ ଘର ଭିତରେ ଅଛି। ତୁ ଏଇଠି ବସ। ତୁ ଟିକେ ଦୋକାନକୁ ଯାଇକି କଦଳୀ ନେଇ ଆସିବୁ। ରୁଦ୍ର ଘରକୁ ଯାଇଛି। ଭାଇ କଦଳୀ 20 ଟଙ୍କା ଦବ। ଠିକ ରେ କାଇଁ ଶୁଖିଲା ରୋଲ କରିଥିଲୁ କହିଲୁ, ସେ ତ ପଳେଇଲାଣି। ହଁ ସେ ଆଜି ହାବୁଡେ ଲାଗିଥାନ୍ତା, ତାର ଆଜି ଶେଷ ଦିନ ହେଇଥାନ୍ତା। ଜାଣିନି ସେ ମତେ ଚିହ୍ନିନି।